Press this bell icon. ଓଁ ତ୍ରିବେଣୀଶ୍ୱରାୟ ନମଃ। ଶ୍ୱାସ ରୋଗ ଉପଚାର ଓ ତାର ପାଳନ ବିଧି। ସୋମବାର ଅମାବାସ୍ୟା ପଡ଼ିଲେ ଏହି ଡେଉଁରିଆ ଦିଆଯିବ। ସେହିଦିନ ଡେଉଁରିଆକୁ କେବଳ ବେକରେ ହିଁ ବାନ୍ଧିବାକୁ ହେବ। ଯେଉଁ ଲୋକ ରୋଗୀ ବେକରେ ଡେଉଁରିଆଟି ବାନ୍ଧିବେ, ସେ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଦେଖିବେ ନାହିଁ। କୌଣସି ବ୍ୟକ୍ତି ଅନ୍ୟ ଜଣଙ୍କ ପାଇଁ ଡେଉଁରିଆ ନେଉଥିଲେ, ଯିବା ବାଟରେ ପରିସ୍ରା କିମ୍ବା ଝାଡ଼ା ଲାଗିଲେ କୌଣସି ପବିତ୍ର ଜାଗାରେ ପାଣି ଛିଞ୍ଚି ସେଠାରେ ଡେଉଁରିଆ ରଖିବେ ଓ ନିଜେ ଶୌଚ ହେବା ପରେ ଡେଉଁରିଆଟିକୁ ନେଇଯିବେ। 21 ଦିନ ପର୍ଯ୍ୟନ୍ତ ରାଗ, ଶାଗ, ଖଟା, ମିଠା, ଦହି, ପଖାଳ, ଆମିଷ, ପିଆଜ ଓ ରସୁଣ କିମ୍ବା ଏହି ଜାତୀୟ ଖାଦ୍ୟ ଖାଇବେ ନାହିଁ। 21 ଦିନ ପୂର୍ଣ୍ଣ ହେଲେ ଘର ପାଖରେ ଥିବା ଶିବ ମନ୍ଦିରରେ ଶକ୍ତି ଅନୁଯାୟୀ ଭୋଗରାଗ କରିବେ। କେବଳ ଛୁତିକିଆ ଓ ମୂର୍ତ୍ତିକିଆରେ ସବୁବେଳେ ଡେଉଁରିଆ ମାରା ହେବ। ତେଣୁ ପୂର୍ବରୁ ଖୋଲି ଏହା ଠାକୁରଙ୍କ ପାଖରେ ରଖିଦେବେ। 21 ଦିନ ଭିତରେ ଛୁତିକିଆ କିମ୍ବା ମୂର୍ତ୍ତିକିଆ ହେଲେ ଯେତିକି ଦିନ ପାଳିଥିବେ, ଅବଶିଷ୍ଟ ଦିନ ଥିବ, ତାହାକୁ ପାଳି ପୂର୍ଣ୍ଣ କରିବେ। 21 ଦିନ ପରେ ଯଦି ପୁଣି ରୋଗ ବାହାରେ, ତେବେ ଡେଉଁରିଆକୁ ଆଉ 4-5 ଦିନ ପିନ୍ଧିବେ। ସେତେବେଳେ ଆଉ ଖାଇବାର କୌଣସି ନିୟମ ପାଳିବାକୁ ପଡ଼ିବ ନାହିଁ। ଔଷଧ ସେବନ କରୁଥିଲେ ହୁକୁମ ନେବାରେ କୌଣସି ଅସୁବିଧା ନାହିଁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏହାର ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଏହି ରୋଗରେ ଯେଉଁ ପାଳନ କରାଯାଇଛି, ଯେଉଁ ଜିନିଷ ଖାଇବା ପାଇଁ ମନା ହେଇଛି, ତ ଆପଣ କ'ଣ କ'ଣ ଖାଇବେ, ସେ ବିଷୟରେ ଆପଣ ଜାଣିପାରିବେ।